ଏ ପିଜା ଦେଖି ଲାଗୁଛି କି ଲାପିନୋଜ୍ କି ଡୋମିନୋଜ୍ର? ନା ନା, ଏ ପିଜାକୁ ମୁଁ ନିଜେ ତିଆରି କରିଛି। ଚାଲନ୍ତୁ ବନେଇବା ପିଜା ବିନା ମାଇକ୍ରୋଓଭେନରେ। ମୁଁ ଚାଲିଲି ମୋ ପାଖରେ ଥିବା ସପ୍କୁ କିଛି ଜିନିଷ କିଣିବା ପାଇଁ। ଫାଷ୍ଟ ମୁଁ ପିଜାର ବେସ୍ କିଣିଦେଲି, ଯେଉଁଟା ମୋତେ ପଡ଼ିଲା ମାତ୍ର 35। ତାପରେ ଗୋଟେ ମୁଁ ଚିଲି ଫ୍ଲେକ୍ସ, ଅରିଗାନୋ କିଣି ଆଣିଲି। ମୋତେ ଗୋଟେ ଟମାଟୋ କେଚପ୍ ଦରକାର ଅଛି। ଚାଲନ୍ତୁ ଯିବା, ଟମାଟୋ କେଚପ୍ ଆଣିବା। ତାପରେ ମୁଁ ଚାଲିଲି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଜାର, ଅମୁଲର ଚିଜ୍ ପାଇଁ। ମୁଁ ଦୁଇଟା ଚିଜ୍ ଧରିଛି, ଯେଉଁଟା ଥିଲା ଗୋଟାକ 15 ଟଙ୍କା। ଚାଲିଲି, ଏବେ ବିଲ୍ କରିବି, ତାପରେ ଯାଇ ବନେଇବି। ଫାଷ୍ଟ ମୁଁ କିଛି କ୍ୟାପ୍ସିକମ୍କୁ ଆଉ ଓନିଅନ୍କୁ କାଟି ଦେଇଛି ଛୋଟ ଛୋଟ, କିଛି ସୁଇଟକର୍ନ ଛଡ଼େଇ ଦେଇଛି। ଏବେ ମୁଁ କଡ଼େଇରେ କିଛି ଲୁଣକୁ ନେଇ ଗୋଟେ ଗିନା ରଖି ତାକୁ ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, ଏବେ ମୁଁ ପିଜା ବେସ୍କୁ କେମିତି ପ୍ରସ୍ତୁତ କରୁଛି ଦେଖିବା। ଫାଷ୍ଟ ଟମାଟୋ କେଚପ୍କୁ ମୁଁ ନେଇ ପିଜା ବେସ୍ ସାରା ଲଗେଇ ଦେଇଛି। ଏବେ କିଛି ମୁଁ ମିଓନିଜ୍କୁ ନେଇ ପୁଣି ବେସ୍ ସାରା ପୁରା ଲଗେଇଦେଲି। ତାପରେ ମୁଁ ଷ୍ଟପିଂସ୍ ଦେବି। ଷ୍ଟପିଂସରେ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ଫାଷ୍ଟ ମୁଁ ୟୁଜ୍ କଲି କର୍ନକୁ ଷ୍ଟପିଂସରେ। ତା ଉପରେ ଦେବି କ୍ୟାପ୍ସିକମ୍ ଆଉ ଓନିଅନ୍କୁ ଦେଇ ସଜେଇ ଦେବି। ଦେଖନ୍ତୁ ମୁଁ କେମିତି ସଜଉଛି। ଷ୍ଟପିଂସଟା ଟିକେ କଲରଫୁଲ୍ ଦିଶିବ ବୋଲି ମୁଁ ବହୁତ ପ୍ରକାରର କ୍ୟାପ୍ସିକମ୍ ନେଇଛି। ଏବେ ମୁଁ ନେଇଯାଇଛି ଅମୁଲର ଚିଜ୍କୁ ଆଉ ଏମିତି ଗ୍ରେଟ୍ କରିକି ପକେଇ ଦେଉଛି ପିଜା ସାରା। ତାପରେ କିଛି ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ନେଇ ପିଜା ସାରା ଏମିତି ଅଳ୍ପ ଅଳ୍ପ ପକେଇଦେବେ। ଇଏ ଟେଷ୍ଟ ବେଶୀ ପିଜାର ବଢ଼େଇବ। ଚିଜ୍ ଆଉ ଅରିଗାନୋ, ଚିଲି ଫ୍ଲେକ୍ସ ମେନ୍ ପିଜାର। କେତେ ଡେଲିସିୟସ୍ ଦେଖାଯାଉଛି ନା? ଏବେ ରେଡି ହେଇଯାଇଛି ମୋ ପିଜା। ତାପରେ ମୁଁ ଆକୁ ନେଇ ବସେଇଦେବି କଡ଼େଇରେ। ଦେଖନ୍ତୁ ମୁଁ କେମିତି ବନଉଛି। କଡ଼େଇରେ ଡାଇରେକ୍ଟ ନେଇ ଗିନା ଉପରେ ମୁଁ ରଖିଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ହାଇ ଫ୍ଲେମ୍ରେ ମୁଁ ତାକୁ 15-20 ମିନିଟ୍ ବସେଇଦେବି। ଘୋଡ଼ଣୀ ଉପରେ ଗୋଟେ କିଛି ହେଭି ଜିନିଷ ରଖିଦେବେ, ଯେମିତି ଭିତରୁ କିଛି ବାହାରକୁ ଏୟାର କିଛି ନ ଆସିପାରେ। ଏୟାର ଭିତରେ ରହିଲେ ପିଜାଟା ବେଶୀ ଜଲ୍ଦି ହେଇଯିବ। ଚାଲନ୍ତୁ ଦେଖିବା, ମୋ ପିଜା ହେଇଯାଇଛି। ଏବେ ଏବେ ଗ୍ୟାସ୍ ଅଫ୍ କରିକି ତଳକୁ ନେଇ ଆସିବା ପିଜା। ଏବେ ଆସିଗଲା ମୋ ପିଜା। ଟେଷ୍ଟ ବିଷୟରେ କ'ଣ କହିବି? ପୁରା ଗଜବ, ଡେଲିସିୟସ୍, ୟମ୍ମି, ବହୁତ ହି ଭଲ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।